ଆଜିକାଲିକା ଯୁବକ ଯୁବତୀମାନେ ଯୋଉ ଲଭ୍ ମ୍ୟାରେଜ୍ କରୁଛନ୍ତି ତାର ଯଦି ଆମେ ଦେଖିବାକୁ ଯିବା ତାର ଡେଫିନେସନ୍ କ'ଣ ରହୁଛି ଆଜିକାଲି ରିଲେସନଶିପଟାକୁ ଲୋକ ଆଗ ଭାବୁଛନ୍ତି ରିଲେସନଶିପ କିଛି ତ ଏମିତି ଅଛନ୍ତି ଲଭର୍ସ ଯେଉଁମାନେ ରିଲେସନଶିପ ସରିଗଲା ପରେ ମଧ୍ୟ ସେ ତାଙ୍କ ନାଁ ପରସ୍ପର ଭିତରେ ଜାଣିନଥିବେ ବାପା ନାଁ ଜାଣିନଥିବେ ଘର ବିଷୟରେ ପରିବାର ବିଷୟରେ ମଧ୍ୟ ଜାଣିନଥିବେ ମୁଁ ଛୋଟ କାହାଣୀ କହୁଛି ନିକଟରେ ମୁଁ ସେ ବ୍ୟକ୍ତିତ୍ୱଙ୍କର ଗୋଟେ ଇଣ୍ଟରଭ୍ୟୁ ନେଇଥିଲି ସେ ଛୋଟ କାହାଣୀଟାରୁ ଗୋଟେ ବଡ଼ ଜିନିଷ ଶିଖିବାର ଅଛି ଶିକ୍ଷା କ'ଣ ନା ପ୍ରଦ୍ୟୁମ୍ନ କୁମାର ମହାନନ୍ଦିଆ ଆପଣ ଜାଣିଥିବେ ଓଡ଼ିଶାର ଜଣେ ବହୁତ ବଡ଼ ଚିତ୍ରଶିଳ୍ପୀ ସେ ଯେତେବେଳେ ଚିତ୍ର ଆଙ୍କୁଥିଲେ ଓଡ଼ିଶା ସରକାର ସେତେବେଳେ ତାଙ୍କୁ ଦେଖିଲେ ତ ନା ଇଏ ଭଲ ଚିତ୍ର ଆଙ୍କୁଛି ଆଙ୍କୁ ଦିଲ୍ଲୀ ୟୁନିଭର୍ସିଟିକୁ ପଠାଇଦେଲେ ପଢ଼ିବା ପାଇଁ ଫାଇନ୍ ଆର୍ଟ ପଢ଼ିବା ପାଇଁ ତ ସେ ଦିଲ୍ଲୀ ୟୁନିଭର୍ସିଟି ପଢ଼ାଇଲେ ଓଡ଼ିଶା ସରକାରଙ୍କର ସହଯୋଗରେ ଯେମିତି ଦିଲ୍ଲୀରେ ପଢ଼ିଲେ ସେତେବେଳେ ଦିଲ୍ଲୀରେ ସିନା ତାଙ୍କ ପାଠପଢ଼ା ପାଇଁ ଆରେଞ୍ଜମେଣ୍ଟ ହେଇଗଲା କିନ୍ତୁ ସେ ଯୋଉ ରହିବେ କୋଉଠି ସେ କ'ଣ କରନ୍ତି ନା ସେ ଦିଲ୍ଲୀର ଗୋଟେ ଭଲ ଇଣ୍ଡିଆ ଗେଟ୍ ପାଖରେ ଗୋଟେ ଜାଗାରେ ସେ ରହିଯାଆନ୍ତି ଏମିତି ରାତିରେ ବି ନିବାସ କରିଦିଅନ୍ତି ଲୋକମାନଙ୍କ ସହିତ ଲୋକଙ୍କ ଚିତ୍ର ଆଙ୍କନ୍ତି ଏବଂ ସେ ଚିତ୍ର ଆଙ୍କିବାର ଯାହା ପଇସା ମିଳେ ସେଥିରେ ସେ ସାଙ୍ଗମାନଙ୍କ ସହିତ ମିଳିମିଶିକି ଖାଇବା ପିଇବା ସେୟାରିଂ କରିକି ରହିଯାଉଥିଲେ ଏମିତି ଚିତ୍ର ଆଙ୍କିବା ଭିତରେ ସେ ସେଠିକାର ଗଭର୍ଣ୍ଣମେଣ୍ଟ ଦେଖିଲେ କେନ୍ଦ୍ର ସରକାର ଦେଖିଲେ ଯେ ବଢ଼ିଆ ଚିତ୍ର ଆଙ୍କୁଛି ସେତେବେଳେ ତାଙ୍କୁ ଇନ୍ଦିରା ଗାନ୍ଧୀଙ୍କର ବି ଚିତ୍ର ଆଙ୍କିବାକୁ ହେଲା ସେ ବହୁତ ବଡ଼ ବଡ଼ ଫାଇନ୍ ଆର୍ଟସ୍ କରନ୍ତି ତାଙ୍କ ନାଁ ହେଇଗଲା ଏବଂ ସେ ପ୍ରଦ୍ୟୁମ୍ନ କୁମାର ମହାନନ୍ଦିଆ ସେ ପିକେ ନାଁରେ ସେଠି ପରିଚିତ ହେଇଗଲେ ଓଡ଼ିଶାର ପିଲା ପିକେ ନାଁରେ ପରିଚିତ ହେଇଗଲେ କିନ୍ତୁ ଷ୍ଟୋରି ଏଇଠୁ ଷ୍ଟାର୍ଟ ହେଉଛି ଦିନେ ସେଠି ଗୋଟେ ସ୍ୱିଡେନ୍ର ରାଣୀ ସେ ଜାଣିନଥିଲେ ସ୍ୱିଡେନ୍ର ରାଣୀ ବୋଲି ବଟ୍ ସେ ସ୍ୱିଡେନ୍ର ରାଣୀ ଯିଏ ସେଠିକି ଆସି ପହଞ୍ଚିଲେ ସେଲ୍ୟୁଟୋ ତାଙ୍କ ନାଁ ସେ ଆସି ପହଞ୍ଚିଲେ ଏବଂ କହିଲେ ମୋର ଗୋଟେ ଚିତ୍ର ଆଙ୍କ ସେ ଝିଅର ଚିତ୍ର ସେ ଆଙ୍କିଲେ ଏବଂ ସେ ଚିତ୍ର ଆଙ୍କିଲା ପରେ ସେ ପୁଣି ଥରେ କହିଲେ ଯେ ମୋର ଆଉ ଥରେ ଗୋଟେ ଚିତ୍ର ଆଙ୍କ ତ ୟା ପ୍ରଦ୍ୟୁମ୍ନଙ୍କର ଯିଏ ବାପା ଥିଲେ ସେ ଜଣେ ଯେଉଁ ଦେଖନ୍ତି ହାତ ଗ୍ରହ ଦେଖନ୍ତି ନକ୍ଷତ୍ର ଦେଖନ୍ତି ଜ୍ୟୋତିଷ ଥିଲେ ଏବଂ ସେ କହିଥିଲେ ବାବାରେ ତୋ ଲାଇଫ୍ରେ ଯିଏ ଆସିବ ସେ ନିଶ୍ଚିନ୍ତ ଭାବରେ ଗୋଟେ ବିଦେଶୀ ଝିଅ ହେଇଥିବ ଏବଂ ବହୁତ ସୁନ୍ଦର ହେଇଥିବ ଏବଂ ତାର ରାଶି ଏଇଆ ହେଇଥିବ ତାର ଗୋଟେ ବଡ଼ ନଦୀ ପଠା ଭଳିଆ ଗୋଟେ ନିଜର ଗୋଟେ ଝିଲ୍ ବା ଯେଉଁ କହନ୍ତି ବଡ଼ ପୋଖରୀ ଭଳିଆ ସେଇ ଜିନିଷ ଥିବ ତ ସେଇ ସେଇ ହିଁ ତ ଲାଇଫ୍ରେ ଆସିବ ତ ଇଏ ଯେତେବେଳେ ଦେଖିଲେ ପୁଣି ଆଉ ଥରେ ଡବଲ୍ ଚିତ୍ର ଆଙ୍କିବା କଥା କହିଲେ ତାକୁ ମନେ ପଡ଼ିଲା ବାପାଙ୍କ କଥା ଏବଂ ସେ କହିଲେ ଆପଣ ଜଣେ ବିଦେଶିନୀ ଏବଂ ଆପଣଙ୍କର ରାଶି ଏଇଆ ତ ସେ କହିଲେ ହଁ ମୋ ରାଶି ଏଇଆ ନା ଆପଣଙ୍କର ବଡ଼ ଝିଲ୍ ଭଳିଆ ଗୋଟେ ଅଛି ଗୋଟେ ପୋଖରୀ ପୋଖରୀ ଅଛି ସେ କହିଲେ ହଁ ଆମର ଅଛି ଏମିତି ତ ଇଏ ଭାବିଲା ୟାର ଏଇ ହିଁ ଝିଅ ତ ସେ ତାର ବଢ଼ିଆ ଚିତ୍ରଟି ଆଙ୍କିଲେ ଏବଂ ଇମ୍ପ୍ରେସ୍ କରିଦେଲେ ଜାଣିଲେ ଜାଣିଲା ପରେ ସେ ଝିଅ ପ୍ରଦ୍ୟୁମ୍ନ ଯେଉଁ ପିକେ ଆମର ପ୍ରଦ୍ୟୁମ୍ନ କୁମାର ମହାନନ୍ଦିଆ ତାଙ୍କୁ ତାଙ୍କ ସହିତ ଗୋଟେ ମିଳାମିଶା ଷ୍ଟାର୍ଟ ହେଲା ମିଳାମିଶା ଷ୍ଟାର୍ଟ ଭିତରେ ସେ ଇଣ୍ଡିଆ ଗେଟ୍ଠିକି ଯିବା ଆସିବା ଭିତରେ ତାଙ୍କ ଭିତରେ ଗୋଟେ ଚିଠିରେ ବାର୍ତ୍ତାଳାପ ଭିତରେ ସେ ତାଙ୍କ ପରସ୍ପର ଭିତରକୁ ଭଲ ପାଇବା ଷ୍ଟାର୍ଟ କଲେ ଏବଂ ଯେହେତୁ ସେ ବିଦେଶୀ ଥିଲେ ଏଠିକି ଆସିଥିଲେ କିଛି ମାସ ପାଇଁକି ଭିଜା ନେଇକି ଏବଂ ସେ ଭିଜା ନେବା ଭିତରେ ସେ ପରସ୍ପରକୁ କଥା ଥିଲା ଯେ ଆମେ ପରସ୍ପରକୁ ଭଲ ପାଉଛୁ ଏବଂ ଆମେ ହିଁ ବାହା ହେବୁ ବାହା ହେଲୁ ଏବଂ ସେ କୋର୍ଟ ମ୍ୟାରେଜ୍ ଗୋଟେ କରିଦେଲେ ଯେ ଆମେ ପରସ୍ପରକୁ ବାହା ହେଲୁ ବୋଲି ଏବଂ ପାଠପଢ଼ା ଯେମିତି ଏଠି ରିସର୍ଚ୍ଚ ସରିଗଲା ସେ ପୁଣି ପାଠପଢ଼ା ପାଇଁକି ପଳେଇଲେ ଲଣ୍ଡନ ଯେତେବେଳେ ସେ ଝିଅ ତ ସେଥିପାଇଁକି ଇଏ ତାଙ୍କୁ ଛାଡ଼ିଦେଲେ ଏବଂ ଦେଢ଼ ବର୍ଷ ପରେ ସେମିତି ତାଙ୍କ ଚିଠିରେ କଥାବାର୍ତ୍ତା ଚାଲିଥିଲା ଚିଠିରେ କଥାବାର୍ତ୍ତା ଚାଲିଥିଲୁ ଲଙ୍ଗ୍ ଡିଷ୍ଟାନ୍ସ ଦେଖନ୍ତୁ ଲଙ୍ଗ୍ ଡିଷ୍ଟାନ୍ସ କେତେ ଭଲ ପାଇବା ଥିଲା ଲଙ୍ଗ୍ ଡିଷ୍ଟାନ୍ସ ତାଙ୍କ ରହିଲେ ଦେଢ଼ ବର୍ଷ ରହିଲେ ଦେଢ଼ ବର୍ଷ ପରେ ସେ ହଠାତ୍ ସେ ଝିଅ ଜଣେ ଦିନେ ତାଙ୍କୁ କହିଲେ ଯେ ତୁମେ ପଳେଇ ଆସ ମୁଁ ତୁମକୁ ଟିକେଟ୍ ପଠାଉଛି ତୁମେ ଉଡ଼ାଜାହାଜରେ ପଳେଇ ଆସ ଲଣ୍ଡନ ମୁଁ ତୁମକୁ ସେମିତି ଭଲ ପାଉଛି ତୁମକୁ ହିଁ ତୁମ ଜୀବନସାଥୀ ହେଇକି ରହିବି ତ ଇଏ ଟିକେ ଓଡ଼ିଆ ପିଲା ଖୁଦାର ପିଲା ଟିକେ ଥିଲେ କାରଣ ନାଇଁ ନାଇଁ ମୁଁ ମୋ ଆରେଞ୍ଜରେ ଯିବି ତୁମ ପାଖେ ପହଞ୍ଚିବି ତ ସେଇଠୁ ଏ ଯେଉଁ ଚିତ୍ର ଆଙ୍କିବାର ଜିନିଷ ଥିଲା କଲର୍ ଥିଲା ଏସବୁ ଜିନିଷକୁ ସେ ବିକ୍ରି କରିଦେଇକି ଗୋଟେ 1200 ଟଙ୍କା ପାଇଲେ ସେ ସମୟରେ ଏବଂ 60 ଟଙ୍କାରେ ଗୋଟେ ସାଇକେଲ କିଣିଲେ ସେକେଣ୍ଡ ହ୍ୟାଣ୍ଡ ସାଇକେଲ 60 ଟଙ୍କାରେ ଏବଂ ସେ ସେକେଣ୍ଡ ହ୍ୟାଣ୍ଡ ସାଇକେଲକୁ ସେ ଧରିକି ଲଣ୍ଡନ ପଳେଇଲେ ବିଭିନ୍ନ ସ୍ଥଳ ମାଧ୍ୟମ ଧରିକି ଯେମିତିକି ତୁର୍କୀ ବୁଲ ତୁର୍କୀ ଏମିତି ଧରିକି ଧରି ଧରି ଗୋଟେ ପୁରା ପଳେଇଲେ ଏକଦମ ରାଉଣ୍ଡ ଅପ୍ କରିକି 557 କିଲୋମିଟର 55,730 କିଲୋମିଟର କଣ୍ଟିନ୍ୟୁ କରିକି ପଳେଇଲେ ସେକେଣ୍ଡ ହ୍ୟାଣ୍ଡ ସାଇକେଲରେ ସେ ହିଷ୍ଟ୍ରି ଯେତେବେଳେ ଯାଇକି ପହଞ୍ଚିଲେ ଯାଇକି ସେ ତାଙ୍କ ଲଣ୍ଡନରେ ପହଞ୍ଚିଲେ ସେଠି ଯାଇକି କହିଲେ ତାଙ୍କର ଯିଏ ଆମ୍ବାସୀ ଥିଲେ କହିଲେ ମୁଁ ଏଇ ପିଲାକୁ ଖୋଜୁଛି ଏବଂ ମୁଁ ତାଙ୍କ ସହିତ ମ୍ୟାରେଜ୍ କରିଛି କହିକି ଗୋଟେ କୋର୍ଟର ପେପର ଦେଖାଇଲେ ତ ସେ ପ୍ରଥମେ ଆଶ୍ଚର୍ଯ୍ୟ ହେଇଗଲେ କୋର୍ଟ ମ୍ୟାରେଜ୍ କରୁଛି ପୁଣି ଇଏ ପିଲା ସେଠି ସେ ଜାଣିଲେ ଏ ପିଲା ହେଉଛି ରାଜକୁମାରୀ ସ୍ୱିଡେନ୍ର ରାଜକୁମାରୀ ସିଏ ସେଠୁ ତାଙ୍କୁ ଜଣେ ସୂଚନା ଗଲା ତାଙ୍କ ପାଖକୁ ଏବଂ ରାଜକୁମାର ତାଙ୍କ ପାଖକୁ ଆସିଲେ ଏବଂ ସ୍ୱୀକାର କଲେ ଯେ ହଁ ମୁଁ ଇଣ୍ଡିଆରେ ୟାଙ୍କ ସହିତ ବିବାହ କରିଥିଲି ଆମର ପ୍ରେମ ହୋଇଥିଲା ଏବଂ ଆଇନଗତ ଅନୁଯାୟୀ ମୁଁ ତାଙ୍କର ୱାଇଫ୍ ମୁଁ ଏ କଥା କହିବାର କାରଣ ଏଇଆ ଯେ ଆଜିକାଲିକା ରିଲେସନଶିପ୍ ଆଉ ସେ ସମୟର ପବିତ୍ର ରିଲେସନଶିପ୍ ଭିତରେ କେତେ ଡିଫରେନ୍ସ ରହିଛି ଲଙ୍ଗ୍ ଡିଷ୍ଟାନ୍ସରେ ଆଜିକାଲି ଯଦି ସ୍ୱାମୀ ଲଙ୍ଗ୍ରେ କେଉଁଠି ରହିଛି ସ୍ତ୍ରୀ ଏଠି କେଳେଙ୍କାରୀ ଷ୍ଟାର୍ଟ କରିଦେଉଛି
ଏମିତି ନ୍ୟୁଜ୍ ଆଜି ଶୁଣିବାକୁ ପାଉଛୁ ଆମେ। ଆଉ ଏମିତି କିଛି ହେଇଛି ଯେ ଆଜିକାଲିକା ଭଲ ପାଇବା ଚିଷ୍ଟୁନି, କେଡ଼େ କେଡ଼େ ସେଲିବ୍ରିଟି ମାନଙ୍କର ଭଲ ପାଇକି ବାହା ହଉଛନ୍ତି, ତାପରେ ବାଡ଼ିଆ ପିଟା ହଉଛନ୍ତି, ଯାହା ହଉଛନ୍ତି, ଏରା ସବୁ ଦେଖିଲେ ଆମକୁ ଦୁଃଖ ଲାଗୁଛି। କାହିଁକି ମାନେ ଆଉ ଭଲ ପାଇବାର ଯେଉଁ ଡେଫିନେସନ୍ ଥିଲା ସେ ଡେଫିନେସନ୍ ଆଉ ନାହିଁ, ରିଲେସନ୍ସିପ୍ ଷ୍ଟ୍ରଙ୍ଗ୍ ହେଇପାରୁନାହିଁ, ରିଲେସନ୍ସିପ୍କୁ ଯେତେ ଷ୍ଟ୍ରଙ୍ଗ୍ କରିବାକୁ ଚେଷ୍ଟା କରାଗଲେ ମଧ୍ୟ ହେଇପାରୁନାହିଁ। ତ ଏଇ ଯେଉଁ ପ୍ରଦ୍ୟୁମ୍ନ କୁମାର ମହାନନ୍ଦିଆଙ୍କ ଷ୍ଟୋରୀ ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଭାରତୀୟ ଏବଂ ପୁରା ବିଶ୍ୱରେ ପରିଚିତ ହେଇଥିଲା। ଏଇଥିପାଇଁ କି କାହିଁକିନା ସେ ସାଇକେଲରେ ନିଜ ଭଲ ପାଇବାକୁ ପାଇବା ପାଇଁ କି 55,730 କିଲୋମିଟର ଯାଇଥିଲେ ସାଇକେଲିଂ କରିକି, ଏବଂ ସେଠି ବାହା ହେଇକି ତାଙ୍କୁ ପୁଣି ନେଇକି ଆସିଥିଲେ ଭାରତକୁ। ଆଜି ପି କେ ମହାନନ୍ଦିଆ ଆମ ଭାରତବର୍ଷର ଜଣେ ଉଚ୍ଚପଦସ୍ଥ ଅଧିକାରୀ ହେଇକି ଅଛନ୍ତି। ନିଶ୍ଚିତ ଏଥିରୁ ବହୁତ ବଡ଼ ଶିକ୍ଷା ମିଳୁଛି। ବୁଝିପାରିଲେ ଆପଣ ବହୁତ କିଛି ଜାଣିପାରିବେ, କିନ୍ତୁ ନ ବୁଝିପାରିଲେ ଆପଣ ଅବୁଝା ରହିଯିବେ। ଆଉ ଯଦି ବୁଝିକି ଅବୁଝା ଭଳିଆ ରହିବେ ତାହେଲେ ଦୁନିଆରେ ଆପଣଙ୍କୁ ମୂର୍ଖ କେହି ନାହାନ୍ତି। ଜୟ ଜଗନ୍ନାଥ।